ଆଜି ଆମର ଜିଲ୍ଲା ପରିଷଦ ମିଟିଂ ଥିଲା, ମୁଁ ପଳେଇ ଆସିଥିଲି। ଅଧା ରାସ୍ତାରୁ ଆମର ଜଣେ ଅପା ଫୋନ୍ କଲେ ଯେ ଅମ୍ବିକାରେ ମିଟିଂ ଅଛି, ଆସନ୍ତୁ। ମୁଁ ଫେରିଗଲାକୁ ସେଠି ମୁଁ ଆଉ କିଛି ବୁଝିପାରିଲିନି, ଖାଲି ଗଲେ ଏଠି ଗୋଟେ ସାଇନ୍ କରିଦିଅନ୍ତୁ ଆଉ ତାପରେ ଯିବେ। ମୁଁ ଆଉ ସେଇଟା କିଛି ନ ଜାଣିପାରିକି ସାଇନ୍ କରିଦେଇ ପଳେଇ ଆସିଲି, ପରେ ଶୁଣିଲି ଯେ ଏମିତି ଏମିତି କଥା, ସେଇଟା ରିଜାଇନ୍ ପାଇଁ ଦେଇଛନ୍ତି, ଏତିକି କଥା। ତେବେ କ'ଣ ଭାବୁଛନ୍ତି ଆପଣଙ୍କୁ ଏମିତି ଗୋଟେ ସଚକତା କରିକି ମିଛ ଦସ୍ତଖତ ନେଇକି ଯେଉଁ ଏଭଳି ଘଟଣା କଲେ, ଆଜ୍ଞା କ'ଣ କହିବେ ଆପଣ? ନା ନା, ଏଇଟା ମୁଁ ମୋର ମୋ ପାର୍ଟି ଭଲ, ମୁଁ ଭଲ, ମୋ ପରିବାର ଭଲ, ନରେନ୍ଦ୍ର ମୋଦି ଭଲ। ଦେଖନ୍ତୁ, ଯିଏ ପର ଘର ଭାଙ୍ଗେ ଭଗବାନ ତା ଘର ନିଶ୍ଚିତ ଭାଙ୍ଗନ୍ତି। ଇଏ ଯେଭଳି ଭାବରେ ବିଜୁ ଜନତା ଦଳର ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ସୀମା ଲଙ୍ଘନ କଲାଣି, ତେଣୁ ସେମାନେ ବର୍ତ୍ତମାନ ଯେଭଳି ଭାବରେ ମୟୂରଭଞ୍ଜର ଭାରତୀୟ ଜନତା ପାର୍ଟିକୁ ଲୋକମାନେ ଭଲ ପାଉଛନ୍ତି, ଏବଂ ଆଗାମୀ ଦିନରେ ଯେଭଳି ଭାବରେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୟୂରଭଞ୍ଜ ଜିଲ୍ଲାକୁ ଗୋଟେ କେନ୍ଦ୍ରମନ୍ତ୍ରୀ ଦେଇଛନ୍ତି, ଏବଂ ଆମେ 6 ଜଣ ବିଧାୟକ ମୟୂରଭଞ୍ଜବାସୀଙ୍କ ଆଶୀର୍ବାଦ ଜିତିଛି, ଏଥିପାଇଁ ବିଜୁ ଜନତା ଦଳ ଭୟଭୀତ ହୋଇଯାଇଛି। ତେଣୁ ମୋର ଜିଲ୍ଲା ପରିଷଦ ଯିଏ ମଧୁସ୍ମିତା ପରିଡ଼ା, ସେ ନିଜେ ବର୍ତ୍ତମାନ ଆପଣଙ୍କ ଯେ ସେ କିଛି ଜାଣିନାହାନ୍ତି, ଚଞ୍ଚକତା କରି ତାଙ୍କର ଦସ୍ତଖତ ନେଇ ତାକୁ ଯେଭଳି ରେଜିଗ୍ନେସନ୍ ଦିଆ କରାଇଛନ୍ତି, ମୁଁ ଆକୁ ତୀବ୍ର ଭାବରେ ନିନ୍ଦା କରୁଛି ଏବଂ ଘୃଣା କରୁଛି। ଏଭଳି କୁତ୍ସିତ ଚିନ୍ତାଧାରା, ଏଭଳି ପର ଘର ପର ଦଳ ଭାଙ୍ଗିବାର ରାଜନୀତିରୁ କ୍ଷାନ୍ତ ରୁହନ୍ତୁ, ସଂସ୍ଥା ରାଜନୀତି ବନ୍ଦ କରନ୍ତୁ, ଏବଂ ଆଗାମୀ ଦିନରେ ଏକ ଭୟଙ୍କର ରୂପ ନେବ ଏବଂ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ପଦାଘାତ ହେବ ଏ ମୟୂରଭଞ୍ଜ ଜିଲ୍ଲାରୁ।